ସକାଳୁ ଉଠିକି ଗୋଟେ ଚକୋଲେଟ୍ ସ୍ମୁଥ୍ ପିଇଦେଲା ପରେ କିଛି ଖାଇବାକୁ ଇଚ୍ଛା ହେଇନଥିଲା। ସେଥିପାଇଁ ଡାଇରେକ୍ଟ ବନେଇ ଦେଇଥିଲି ଦହି ବାଇଗଣ। ଦହି ବାଇଗଣରେ ଦହିକୁ ଫେଣ୍ଟି ସାରିଲା ପରେ ପାଣି ଦେଇ ଦେଇଥିଲି। ତାପରେ କିଛି ବାଇଗଣକୁ ଛାଣିକି ରଖିଦେଇଥିଲି। ତାକୁ ଦେଇ ସାରିଲା ପରେ ଅଳ୍ପ କିଛି ଚିନି ଦେଇକି ତାକୁ ଗୋଳେଇକି ସାଇଡ଼୍ କରିକି ରଖିଦେଲି। ତାପରେ ଜିରା, ସୋରିଷ, ପଞ୍ଚୁ ଫୁଟଣ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ରେଡ଼ି କଲା ପରେ ଗରମ ତେଲରେ ଆଗେ ସୋରିଷ, ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇ ସାରିଲା ପରେ କଞ୍ଚା ଲଙ୍କା ପକାଇଦେଲି। ତାପରେ ପକାଇ ଦେଇଥିଲି ଭୃସଙ୍ଗ ପତ୍ର। ସେ ଟିକେ ଭଲସେ ଫୁଟିଲା ପରେ ତା ଦେଇଥିଲି ପାଣି ଆଉ ତାପରେ ବନ୍ଦ କରିଦେଇଥିଲି ଗ୍ୟାସ୍କୁ। ତାପରେ ସେ ଟିକେ ଥଣ୍ଡା ହେଲା ପରେ ସେଇ ପାଣିକୁ ଦେଇ ଦେଇଥିଲି ମୁଁ ଦହି ବାଇଗଣରେ। ତାପରେ ହେଇଯାଇଥିଲା ମୋର ରେଡ଼ି ଦହି ବାଇଗଣ। ତା ଦେହରେ ଟିକେ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ପକାଇକି ମୁଁ ତାକୁ ପ୍ୟାକ୍ କରିକି ନେଇଯାଇଥିଲି ଶାଶୁଙ୍କ ଘରକୁ, କାରଣ ସେଠି ଆଜି ଆମର ସଂକ୍ରାନ୍ତି ଖାଇବାଟା ଥିଲା। ତ ବୋଉ ବନେଇ ଦେଇଥିଲେ ଶାଗ ଭଜା, ଡାଲମା ଆଉ ଭାତ। ତାକୁ ଆମେ ମିଶିକି ସବୁ ଖାଇଦେଲୁ। ଖାଇଲା ପରେ ସନ୍ଧ୍ୟାରେ ଉଠିକି ଟିକେ ଧୂପ ଦେଇଦେଲି। ତାପରେ ପଳେଇଲି ମୋମୋ ଖାଇବାକୁ। ମୋମୋ ଖାଇସାରିକି ଗୋଟେ ଗିଫ୍ଟ ଆଣିବାକୁ ଯାଇଥିଲି, କାରଣ ଆମ ଘର ପାଖ ମାମୁନିର ଭାଇ ସାଇର ବର୍ଥଡେ ଥିଲା। ତ ଆମେ ସେଠିକି ଭୋଜି ଖାଇବାକୁ ଯାଇଥିଲୁ। ତାପରେ ଶିରିଣୀ ଟିକେ ଖାଇ ଦେଇଥିଲି। ତାପରେ ଟିକେ ଗିଫ୍ଟ ଗୁଡ଼ା ଦେଖିଦେଇଥିଲି। ତାପରେ ସେ ଖେଳୁଥିଲା। ତାପରେ ଖାଇକି ଘରକୁ ଆସିଥିଲି।